चलो पूजा जी रेडी roll rolling ready మీరా సేమ్ షాట్ బ్యాక్ షాట్ Mauro subida era ahora manta dikla मंटो देखला और मंटो चला यू आर रेडी एक्शन ट्रैक कहू शुण दी जन छिड़ा ट्रैक कहू जा खाली क्यों नहीं ready New paddle. ଭଲ ଅଛି ପବନଟା ଲାଗୁଛି ତାର ସବୁ ଆମ ନେଇ ଯାଉ ତୁ ଚୋରଟା ଦେଉ କି ଚଳିବ କୁଆଡ଼େ ହଜି ଯାଇଥିଲେ ଆପଣ ନାଇଁ ନାଇଁ ଚୋର ଥିଲେ ଯିବନି ଭଲ ଟିକେ ଏମିତି ଦିଆଲେ
ନା ଆକ୍ସନ୍ এই ଜଞ୍ଜାଳମୟ ସଂସାରରୁ ମୁଁ ମୁକ୍ତି ଚାହେଁ। ମୋର ଗୋଟେ ଅନୁରୋଧ, ଆପଣ ତାଙ୍କ ଦୃଷ୍ଟିଶକ୍ତି ଫେରେଇ ଦିଅନ୍ତୁ। ଏ ଆଖି ଦ୍ୱାରା ମୁଁ ଦେଖୁଥିବା ସାତ ସାତର ସାତ, मेरे इनका देख এই ଆଖି ଦ୍ୱାରା ମୁଁ ଦେଖୁଥିବା ସାତ ସାତର ସାତ। ମୁଁ ତ କଥା ବୁଝିପାରୁଛି, କିନ୍ତୁ ଜଣକୁ ବିପଦମୁକ୍ତ କରିବାକୁ ଯାଇ ଆଉ ଜଣକୁ ବିପଦ ଭିତରୁ ଠେଲିଦେବା କ'ଣ ଠିକ୍ ହବ? ପ୍ଲିଜ୍ କିନ୍ତୁ ଜଣକୁ ବିପଦମୁକ୍ତ କରିବାକୁ ଯାଇ ଆଉ ଜଣକୁ ବିପଦ ଭିତରୁ ଠେଲିଦେବାଟା କ'ଣ ଠିକ୍ ହବ? ଯାହା ମୁଁ ତାଙ୍କୁ ଚକ୍ଷୁଦାନ କରିବି। ଚକ୍ଷୁଦାନ ବଡ଼ ପୂଜ୍ୟ करे कर दे एक्शन अभी क्यों करी ओके ଖୋଲା ପଡୁଛି ଖୋଲା ମତେ ଆଉ କିଛି କହୁଛ ମୋର ଯାହା ହେଇଯାଉ ପଛେ ସେ ଭଦ୍ର ବ୍ୟକ୍ତିଙ୍କୁ ଚକ୍ଷୁଦାନ କରୁ।